Welcome back to Talk with Chuck. Talk with Chuck को पुनी थरे आपन मानों को स्वागत। तो आज का टॉपिक हो ची स्पोर्ट्स फ्लैशबैक। तो हमें आउ थरे से मेमोरी को जीवंत करिबा। बस जो उरी को हमें भूली जाइचु बा छाड़ी जाइचु सही उरी को आज डिस्कशन करिबा। तो आज का टॉपिक टी सही मानों को पाई जो मैंने मिस करी चंती बा जो मैंने इग्नोर करी पड़े थे बा दो जो है फेल्ड टू नोटिस बा जो माने ओवरलुक करथिले बा ओवरपास करथिले सेई मानको पई आजकार वीडियो एवं एई वीडियो टी टू रिकैप्चर दिस क्वेश्चंस एंड दिस टॉपिक एंड टू रिफ्रेश दिस क्वेश्चंस एंड टॉपिक एंड टू ब्रिंग दिस टॉपिक एंड दिस क्वेश्चंस टू योर मेमोरी सो वेस्टिंग नो टाइम लेट्स गेट गोइंग विद दिस वीडियो टू गेट स्टार्टेड तो प्रथमे हम डिस्कशन करबा ओडिसा रु जो पार्टिसिपेंट्स माने बर्मिंगहम कॉमनवेल्थ गेम को जाइथिले सेइ मानको विषय रे आमे देइ नथिलु लास्ट वीडियो रे तेनु सेइ गुडी का आगे आमे डिस्कशन करबा एवं तांकरो से को प्लेस रु बिलोंग करंती से गुडी को मध्य एटा दिआइ छि जेपर कि दुति चांद फॉर 4x100 मीटर रिले रेस रे जाइथिले एवं से जाजपुर डिस्ट्रिक्ट रो अटंती श्रावणी नंद जे कि से भी रिले पई जाइथिले कंधमाल डिस्ट्रिक्ट रो से दीप ग्रेस एका ओमेन्स हॉकी टीम रो से प्लेयर सुंदरगढ़ डिस्ट्रिक्ट रु बिलोंग करंती ज्योति सुनीता कुल्लू जे कि से भी ओमेन्स हॉकी टीम रो सुंदरगढ़ डिस्ट्रिक्ट रु बिलोंग करंती अमित रोहिदास जे कि मेन्स हॉकी टीम रो से भी सुंदरगढ़ डिस्ट्रिक्ट रु बिलोंग करंती तो एई गुडी को निश्चित भाव रे मने रखी कि जीवा पई पड़िबो जदि आपण एएसओ आगामी एएसओ एग्जाम मात्र आउ 4 दिन अछि तेनु एई गुडी को निश्चित भाव रे आपण को प्रिपेयर हेकि जीवा पई पड़िबो देन आमे नेक्स्ट को जीवा तापरे आधार ट्रॉफीज एंड कप्स आधार ट्रॉफीज एंड कप्स सेतिरे कोन कोन जानिबा ना 75th एडिशन ऑफ संतोष ट्रॉफी जोटा के 21-22 पई हेतिला केरला रे सेतिरे केरल जीतिजी एवं वेस्ट बंगाल को हरे तेनु विनर होची केरला एवं सेकंड एवं रनर्स अप होची वेस्ट बंगाल वर्तमान होची विनर ऑफ 130th एडिशन ऑफ डुरांट कप 2021 मसिया रे जो डुरांट कप हेतिला ସେଥିରେ ଗୋଆ ଜିତିଥିଲା ଏବଂ ମହମେଡ଼ାନ ୱେଷ୍ଟବେଙ୍ଗଲର ଟିମ୍ ରନର୍ସ ଅପ୍ ହେଇଥିଲା ତ ଏଇଟା କାହିଁକି ମୁଁ ଦେଇଛି ନା ଯେହେତୁ ଆମର ଆଜିଠାରୁ ଅର୍ଥାତ୍ ଅଗଷ୍ଟ 16 ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଡୁରାଣ୍ଟ କପ୍ ଷ୍ଟାର୍ଟ ହେଇଛି ତେଣୁ ଏଇଟା କ୍ୱେଶ୍ଚିନ୍ ଆସିପାରେ ଲାଷ୍ଟ ଯେଉଁ ହେଇଥିଲା ସେଥିରେ କିଏ ଜିତିଥିଲା କିଏ ହାରିଥିଲା ଏଇଟା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ଡୁରାଣ୍ଟ କପ୍ଟା ଏବଂ ଏଇଟା ହେଉଛି ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇନ୍ ଏସିଆ ଏବଂ ଥାର୍ଡ ଓଲ୍ଡେଷ୍ଟ ଇନ୍ ଦ ୱାର୍ଲଡ ଏଇଟା ମନେ ରଖିବା ପାଇଁ ପଡ଼ିବ ଡୁରାଣ୍ଟ କପ୍ ଫୁଟବଲ ଇଣ୍ଡିଆରେ ଯେଉଁ ହୁଏ ଏଇଟା ହେଉଛି ଏସିଆର ଫାଷ୍ଟ ଓଲ୍ଡେଷ୍ଟ ବା ସବୁଠାରୁ ଓଲ୍ଡେଷ୍ଟ ଟୁର୍ଣ୍ଣାମେଣ୍ଟ ଏବଂ ୱାର୍ଲଡରେ ଥାର୍ଡ ଓଲ୍ଡେଷ୍ଟ ଟୁର୍ଣ୍ଣାମେଣ୍ଟ ତ 131ତମ ଯେଉଁ ଡୁରାଣ୍ଟ କପ୍ ଏଇଟା ଅଗଷ୍ଟ 16 ସେପ୍ଟେମ୍ବର 24 ପର୍ଯ୍ୟନ୍ତ ହେବ 3 ରାଜ୍ୟରେ ମିଶିକି ହେବ ୱେଷ୍ଟବେଙ୍ଗଲରେ ଆସାମରେ ଏବଂ ମଣିପୁରରେ ଠିକ୍ ଅଛି ଆଜିଠୁ ଷ୍ଟାର୍ଟ ହେଲା ଏବଂ ଏଇଟା ଇନାଗୁରେସନ୍ ହେଇଛି କୋଲକାତାରେ ଆଜି ଦେନ୍ ଆମେ ନେକ୍ସଟ କୁ ଯିବା ତ ଆଦର୍ଶରେ ଆଉ କ'ଣ କ'ଣ ଆମେ ଜାଣିବା ନା ୱିନର ଅଫ 2021-22 ରଣଜୀ ଟ୍ରଫି ୱାଜ୍ ଦ 87th ସେସନ୍ ଅଫ୍ ଦ ରଣଜୀ ଟ୍ରଫି ଠିକ୍ ଅଛି 21-22 ମସିହାରେ ଯେଉଁ ରଣଜୀ ଟ୍ରଫି ହେଇଥିଲା ତାହା ହେଉଛି 87ତମ ଟ୍ରଫି ଥିଲା ଏବଂ ସେଥିରେ ମଧ୍ୟପ୍ରଦେଶ ଜିତିଛି ଏବଂ କାହାକୁ ହରେଇଛି ମୁମ୍ବାଇକୁ ଠିକ୍ ଅଛି ମଧ୍ୟପ୍ରଦେଶ ଡିଫିଟେଡ୍ ମୁମ୍ବାଇ ନେକ୍ସଟ କ୍ୱେଶ୍ଚନ୍ ୱିନର ଅଫ୍ ଆଇପିଏଲ୍ 15th 15ତମ ଆଇପିଏଲ୍ 2022 ମସିହାରେ ଯେଉଁ ଗଲା ସେଥିରେ କେଉଁ ଟିମ୍ ଜିତିଛି ଗୁଜରାଟ ଟାଇଟନ୍ ଡିଫିଟେଡ୍ ରାଜସ୍ଥାନ ରୟାଲ୍ସ ଏବଂ ନେକ୍ସଟ କ୍ୱେଶ୍ଚନ୍ରେ ଦିଆହେଇଛି କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଆଇପିଏଲ୍ 15ରେ 10 ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ନେକ୍ସଟ ହେଉଛି ଦେଓଧର ଟ୍ରଫି ଯେଉଁଟାକି କ୍ରିକେଟ୍ରେ ଦିଆଯାଏ କାହାର ନାମ ଅନୁସାରେ ତା ନାମ ଦେଓଧର ଟ୍ରଫି ରଖାହେଇଛି ନା ତାଙ୍କର ପୁରା ନାମ ହେଉଛି ଦିନକର ବଲବନ୍ତ ଦେଓଧର ତାଙ୍କୁ ଗ୍ରାଣ୍ଡ ଓଲ୍ଡମ୍ୟାନ୍ ଅଫ୍ ଇଣ୍ଡିଆନ୍ କ୍ରିକେଟ୍ ବୋଲି ବି କୁହାଯାଏ ଠିକ୍ ଅଛି ଗ୍ରାଣ୍ଡ ଓଲ୍ଡମ୍ୟାନ୍ ଅଫ୍ କ୍ରିକେଟ୍ କହିଲେ ଆମେ କାହାକୁ ବୁଝିବା ନା ଦିନକର ବଲବନ୍ତ ଦେଓଧରଙ୍କୁ ତ 19-20 ପାଇଁ ଦେଓଧର ଟ୍ରଫି କିଏ ଜିତିଛି ଇଣ୍ଡିଆ ବି ଡିଫିଟେଡ୍ ନର୍ଥ ଜୋନ୍ ତେଣୁ ୱିନର ହେଉଛି ଇଣ୍ଡିଆ ବି ଟିମ୍ ଏବଂ ନର୍ଥ ଜୋନ୍ ହେଉଛି ରନର୍ସ ଅପ୍ ଠିକ୍ ଅଛି ଦେନ୍ ଆମେ ନେକ୍ସଟକୁ ଯିବା ପ୍ରଥମରୁ ମୁଁ କହିଛି ଏଇ ଭିଡ଼ିଓଟି ହେଉଛି ସେହିମାନଙ୍କ ପାଇଁ ଯେଉଁମାନେ କି ମିସ୍ କରିଯାଇଛନ୍ତି ଇଗ୍ନୋର କରିଛନ୍ତି ବା ଫେଲ୍ଡ ଟୁ ନୋଟିସ୍ ଅର୍ ଓଭରଲୁକ୍ କରିଛନ୍ତି ବା ଓଭରପାସ୍ କରିଛନ୍ତି ତେଣୁ ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ଭିଡ଼ିଓଟି ନୁହେଁ କିନ୍ତୁ ସେମାନେ ରିଫ୍ରେଶ୍ କରିପାରନ୍ତି ଆଉ ଥରେ ବ୍ରିଙ୍ଗ ବ୍ୟାକ୍ ଟୁ ଦେୟାର ମେମୋରି ଠିକ୍ ଅଛି ତ ସେମାନେ ଟିକେ ଆଟେନସନ୍ ଦେଇକି ପେସେନ୍ସ ରଖିକି
ଶିଖନ୍ତୁ। ଦେନ୍ ହେଉଛି ବିଜୟ ହଜାରେ ଟ୍ରଫି, ଯାହାର ନାମ ହେଉଛି ଅଫିସିଆଲି ପେଟିଏମ୍ ବିଜୟ ହଜାରେ ଟ୍ରଫି, କାହିଁକି ନା ସ୍ପନ୍ସରସିପ୍ ସ୍ପନ୍ସର କମ୍ପାନୀ ହେଉଛି ପେଟିଏମ୍, ସେଥିପାଇଁ ତା ନାମ ପେଟିଏମ୍ ବିଜୟ ହଜାରେ ଟ୍ରଫି, ଏବଂ ତାକୁ ରଣଜୀ ୱାନ୍ ଡେ ଟ୍ରଫି ବି କୁହାଯାଏ। ଠିକ୍ ଅଛି, ତାକୁ ରଣଜୀ ୱାନ୍ ଡେ ଟ୍ରଫି ବି କୁହାଯାଏ। ଏବଂ ଦିସ୍ ଇୟର୍ 2021-22 ବିଜୟ ହଜାରେ ଟ୍ରଫି ହିମାଚଳ ପ୍ରଦେଶ ଡିଫିଟେଡ୍ ତାମିଲନାଡ଼ୁ। ତାହେଲେ କିଏ ଜିତିଛି? ହିମାଚଳ ପ୍ରଦେଶ ଜିତିଛି, କାହାକୁ ହରେଇଛି? ତାମିଲନାଡ଼ୁକୁ। ଦେନ୍ 36th ନ୍ୟାସନାଲ୍ ଗେମ୍ସ ଟୁ ବି ହେଲ୍ଡ, 2022 ମସିହାରେ ଯେଉଁ ନ୍ୟାସନାଲ୍ ଗେମ୍ସ ହେବ, ସେପ୍ଟେମ୍ବର 27 ଷ୍ଟାର୍ଟ ହେଉଛି 2022 ମସିହାରେ, କେଉଁଠି ହେବ? ଅହମ୍ମଦାବାଦରେ ହେବ। ଠିକ୍ ଅଛି, 36th ନ୍ୟାସନାଲ୍ ଗେମ୍ ଟୁ ବି ହେଲ୍ଡ ଇନ୍ ଅହମ୍ମଦାବାଦ। ଦେନ୍ ଆମେ ନେକ୍ସଟକୁ ଯିବା, ୱିନର୍ ଅଫ୍ UEFA ୟୁରୋପିଆନ୍ ଫୁଟବଲ୍ ଚାମ୍ପିଅନସିପ୍, ଏଇଟା ହେଉଛି ୟୁରୋପିଆନ୍ କଣ୍ଟ୍ରି ମାନଙ୍କ ମଧ୍ୟରେ ଯେଉଁ ଫୁଟବଲ୍ ଚାମ୍ପିଅନସିପ୍ ହୁଏ, ତା ନାମ ହେଉଛି UEFA ୟୁରୋପିଆନ୍ ଫୁଟବଲ୍ ଚାମ୍ପିଅନସିପ୍, ଯେଉଁଥିରେ କି ଇଟାଲୀ ବିଟ୍ ଇଂଲଣ୍ଡ, ଇଟାଲୀ ଜିତିଛି ଏବଂ ଇଂଲଣ୍ଡ ରନର୍ସ ଅପ୍ ହୋଇଛି। ଠିକ୍ ଅଛି, UEFA ୟୁରୋପିଆନ୍ ଫୁଟବଲ୍ ଚାମ୍ପିଅନସିପ୍। ଦେନ୍ ୱିନର୍ ଅଫ୍ ଥୋମାସ୍ କପ୍ଟା ହେଉଛି ବ୍ୟାଡ଼ମିଣ୍ଟନ୍ ଏବଂ ବଏଜ୍ ମାନଙ୍କର କ୍ଷେତ୍ରରେ ଦିଆଯାଏ, ଏବଂ ଏଥିରେ ଇଣ୍ଡିଆ ବିଟ୍ ଇଣ୍ଡୋନେସିଆ ଇନ୍ ବ୍ୟାଙ୍କକ୍, ଯେଉଁଟାକି ଥାଇଲାଣ୍ଡର କ୍ୟାପିଟାଲ୍ ବ୍ୟାଙ୍କକ୍ରେ ହୋଇଥିଲା, ଇଣ୍ଡିଆ ଜିତିଛି ଏବଂ ଇଣ୍ଡୋନେସିଆ ହାରିଛି। ଦେନ୍ ହ୍ୱିଚ୍ କଣ୍ଟ୍ରି ଓନ୍ ଦା ଉବେର୍ କପ୍, ତାହେଲେ ଉବେର୍ କପ୍ଟା ହେଉଛି ଓମେନ୍ ମାନଙ୍କ ଭିତରେ ଯେଉଁ ବ୍ୟାଡ଼ମିଣ୍ଟନ୍ ଚାମ୍ପିଅନସିପ୍ ହୁଏ, ସେଇଟାକୁ କୁହାଯାଏ, ସେଇଟାର ନାମ ହେଉଛି ଉବେର୍ କପ୍। ଏବଂ ଏଥିରେ 2022 ମସିହାରେ ଯେଉଁ ଉବେର୍ କପ୍ ହୋଇଥିଲା, ସେଥିରେ ସାଉଥ୍ କୋରିଆ ଜିତିଛି ଏବଂ ଚାଇନା ହାରିଛି। ଠିକ୍ ଅଛି, ତାହେଲେ ସାଉଥ୍ କୋରିଆ ବିଟ୍ ଚାଇନା ଇନ୍ ଦା ଉବେର୍ କପ୍ 2022। ଠିକ୍ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ ଆମେ ଗ୍ରାଣ୍ଡସ୍ଲାମ୍ ଉପରେ କିଛି ତଥ୍ୟ ଜାଣିବା, ଯେଉଁଗୁଡ଼ିକ କି ଏବେ ରିସେଣ୍ଟଲି ଏହି ବର୍ଷ ହୋଇଛି। ତ ତା ସେଠିକୁ ଯିବା ଆଗରୁ କିଛି ଗୁଡ଼ିଏ ଜିନିଷ ମୁଁ ଟିକେ ଜଣାଇଦେବା ପାଇଁ ଚାହେଁ। ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଅଛି ଯେ ହାର୍ଡ଼ କଟ୍ କ'ଣ, କ୍ଲେ କଟ୍ କ'ଣ, ଗ୍ରାସ୍ କଟ୍ କ'ଣ। ତ ଏଇଟା ହେଉଛି, ଦେଖନ୍ତୁ ଏଠି ଇମେଜ୍ ଗୋଟେ ମୁଁ ଦେଇଛି ହାର୍ଡ଼ କଟ୍, ଯେଉଁଥିରେ କି କ'ଣ କରାଯାଏ ନା ଆସାଫାଲ୍ଟ ବା ପିଚୁରେ ପ୍ରଥମ ତିଆରି କରାଯାଏ, ରୋଲିଂ କରାହେଉଛି, ଦେଖିପାରୁଥିବେ ରୋଲର୍ ଲଗେଇକି, ବା କଂକ୍ରିଟ୍ ବି କରାଯାଏ। ଠିକ୍ ଅଛି, କଂକ୍ରିଟ୍ ବି କରାଯାଏ କିମ୍ବା ଆସାଫାଲ୍ଟ କୁହାଯାଏ, ମାନେ ପିଚୁ, ତାକୁ ପ୍ରଥମେ ରୋଲର୍ରେ ପ୍ଲେନ୍ କରାଯାଏ, ତାପରେ ଗୋଟେ ସିନ୍ଥେଟିକ୍ ରେଜିନ୍ ବାଲା ମେଟ୍ ପକାଯାଏ, ଏଇଠି ଯେଉଁ ପକା ହେଇଛି ଦେଖିପାରୁଥିବେ ବ୍ଲୁ କଲର୍ରେ, ଏବଂ ତା ଉପରେ ଯାଇକି ଲାଇନ୍ ଟଣାଯାଏ, ତାକୁ କୁହାଯାଏ ହାର୍ଡ଼ କଟ୍। ଆଉ ଗ୍ରାସ୍ କଟ୍ ତ ଜାଣିପାରୁଥିବେ, ଗ୍ରାସ୍ ସେଠି ଘାସ ଥିବ, ଏବଂ ଏଇଟା ହେଉଛି କ୍ଲେ କଟ୍। ଠିକ୍ ଅଛି, କ୍ଲେ କଟ୍, କଟ୍ ସ୍ପେଲିଂଟା ଜାଣିଥିବ ସମସ୍ତେ, କ୍ଲେ କଟ୍ ମାନେ ହେଉଛି ମାଟିରେ ଏବଂ ଶାମୁକା ଜାତୀୟ କିଛି ଜିନିଷ ମିଶାଯାଏ ଏବଂ କିଛି ରାବିସ୍ ମିଶାଇକି ସେଟା ତିଆରି ହୁଏ, ଏବଂ ଏଥିରେ ବେଶୀ ବାଉନ୍ସ ହୁଏ। ଆଉ ଏଇଟା ବି ଜାଣିବା ଦରକାର ଯେ ଫ୍ରାନ୍ସରେ ରୋଲାଣ୍ଡ ଗେରୋସ୍ରେ ଯେତେ ଟେନିସ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେଗୁଡ଼ିକ ସବୁ କ୍ଲେ କଟ୍ରେ ହିଁ ହୁଏ। ନେକ୍ସଟ ଆମେ ଯିବା, ତାପରେ ଫୋର୍ ଗ୍ରାଣ୍ଡସ୍ଲାମ୍ସ ଯେଉଁଗୁଡ଼ିକ କି କେବେ କେବେ ଷ୍ଟାର୍ଟ ହୁଏ, ସେ ବିଷୟରେ ମୁଁ ଟିକେ ଜଣାଇଦିଏ ପିଲାମାନଙ୍କୁ। ଅଷ୍ଟ୍ରେଲିଆନ୍ ଓପେନ୍, ଏଇଟା ହେଉଛି ହାର୍ଡ଼ କଟ୍, ମୁଁ ଦେଖେଇଲି ହାର୍ଡ଼ କଟ୍ କ'ଣ ବୁଝିପାରୁଥିବେ, ଏଇଟା ଜାନୁଆରୀ ମାସରେ ହୁଏ, ତେଣୁ ଏଇଟା ସରିଯାଇଛି, ତେଣୁ ତା ବିଷୟରେ ଜାଣିବା। ଫ୍ରେଞ୍ଚ ଓପେନ୍ ଯେଉଁଟାକି ରୋଲାଣ୍ଡ ଗେରୋସ୍ ବୋଲି କୁହାଯାଏ, ଏବଂ ତା କ୍ଲେ କୋର୍ଟରେ ଖେଳ ହୁଏ, ଏବଂ ଏଇଟା ମେ ଏବଂ ଜୁନ୍ ମଧ୍ୟରେ ହୁଏ, ତେଣୁ ଏଇଟା ବି ସରିଯାଇଛି, ୟା ବିଷୟରେ ଜାଣିବା କିଏ ଜିତିଛନ୍ତି କିଏ ହାରିଛନ୍ତି। ୱିମ୍ବିଲଡନ୍ରେ ସେପରି ୟୁକେ ୱିମ୍ବିଲଡନ୍ଟା ହେଉଛି କେଉଁଠି ନା ଇଂଲଣ୍ଡରେ, ଏବଂ ତା ଗ୍ରାସ୍ କୋର୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟ, ଏବଂ ଏଇଟା ବି ଜୁନ୍ ଜୁଲାଇରେ ହୁଏ। ତାପରେ ହେଉଛି ୟୁଏସ୍ ଓପେନ୍, ଯେଉଁଟାକି ଅଗଷ୍ଟରୁ ହୁଏ ବା ସେପ୍ଟେମ୍ବରରୁ ହୁଏ, ତେଣୁ ଏଇଟା ହାର୍ଡ଼ କଟ୍ ଟୁର୍ଣ୍ଣାମେଣ୍ଟ, ତେଣୁ ଏଇଟା ହେବାକୁ ଅଛି, ସେଥିପାଇଁ ଏହା ବିଷୟରେ ଆଜି ଆମେ କହିପାରିବାନି, ତେଣୁ ଏହି ତିନିଟି ବିଷୟରେ ଆମେ ଆଜି ଜାଣିବା। ତାହେଲେ ନେକ୍ସଟକୁ ଚାଲନ୍ତୁ, ଗ୍ରାଣ୍ଡସ୍ଲାମ୍ ବିଷୟରେ ଆମେ ଡିସ୍କସନ୍ କରିବା ବୋଲି ମୁଁ କହିଲି, କେବଳ ମେନ୍ସ ସିଙ୍ଗଲ୍ଟା ମୁଁ ଏଠି ଦେଇଛି, ବାକି ଡବଲ ମିକ୍ସ ଡବଲ ଏବଂ ଓମେନ୍ କାଟେଗୋରୀ ଏସବୁ ଆପଣଙ୍କୁ ନିଜେ ଦେଖିବା ପାଇଁ ପଡ଼ିବ, କାରଣ ଏଇ ଭିଡ଼ିଓଟି ହେଉଛି କେବଳ ଗାଇଡ଼ କରିବା ପାଇଁ ବା ମନେ ପକାଇ ଦେବା ପାଇଁ ଯେ କ'ଣ କ'ଣ ପିଲାମାନେ କାଳେ ଛାଡ଼ି ଯାଇଥିବେ, ସେଥିପାଇଁ ଏଇଟା ମୁଁ ଭିଡ଼ିଓଟା ଦେଇଛି। ଆଉ ବଡ଼ ଦେଲେ ଲମ୍ବା ହେଇଯାଉଛି, ଏବଂ ଲମ୍ବା ହେଲେ କେହି ଦେଖୁନାହାନ୍ତି, କାହିଁକି ଦେଖୁନାହାନ୍ତି ସେଇଟା ମୁଁ ଜାଣିନି, ଯଦିଓ ପାଟନା ଏବଂ ଉତ୍ତରପ୍ରଦେଶରେ ଯେଉଁ ପିଲାମାନେ ଜବ୍ରେ ଅଛନ୍ତି ବା ପାଉଛନ୍ତି ସେମାନେ ପୁରା ପୁରା ଭିଡ଼ିଓ ଦେଖୁଛନ୍ତି, ମୁଁ ଯାହା ଡାଟା ନେଇକି ଦେଖିଛି, କିନ୍ତୁ ଆମର ଏଠି କାହିଁକି ଦେଖୁନାହାନ୍ତି ଜଣା ନାହିଁ, ସେଥିପାଇଁ ତାଙ୍କର ବୋଧେ ପ୍ରେଜେଣ୍ଟ ବି ନାହିଁ, ତାଙ୍କର ରିପ୍ରେଜେଣ୍ଟେସନ୍ ବି ଓଡ଼ିଶାର ବହୁତ କମ୍, ଯେକୌଣସି ବ୍ୟାଙ୍କକୁ ଯିବେ ବିହାରର ଏବଂ ଉତ୍ତରପ୍ରଦେଶର ପିଲା ଆପଣ ପାଇବେ,
କାରଣ ହେଉଛି ସେମାନେ ସିରିୟସଲି ପଢ଼ୁଛନ୍ତି। ସେ ଯାହା ବି ହଉ ଏଇଟା ଛୋଟ ଏଥିପାଇଁ ବନେଇବା ପାଇଁ ପଡ଼ୁଛି ମୋତେ ଯେ ୱାଚ୍ ଟାଇମ୍ ବେଶୀ ଆସୁନି 2.5-3 ମିନିଟ୍, ତେଣୁ 2.5-3 ମିନିଟ୍ରେ କରିବା କଥା। ମୋର ଭିଡ଼ିଓ ଗୁଡ଼ିକ କିନ୍ତୁ 10 ମିନିଟ୍ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ହେଇଯାଉଛି। ଏନିୱେ ତ ଆଜି ଆମେ ଜାଣିବା ତାହେଲେ ୱିମ୍ବିଲଡନ୍ର କିଏ ଜିତିଛନ୍ତି ମେନ୍ସରେ, ନୋଭାକ୍ ଜୋକୋଭିକ୍ ଏବଂ ସେ ସର୍ବିଆର, ଏଇଟା ମନେ ରଖିବା ପାଇଁ ପଡ଼ିବ। ଏବଂ ନିକ୍ କିର୍ଜିଅସ୍ ଯିଏକି ଅଷ୍ଟ୍ରେଲିଆର, ପ୍ରୋନାନ୍ସିଏସନ୍ ଅଲଗା ହେଇପାରେ କାରଣ ସେଇଟା ଯେହେତୁ ତାଙ୍କର ଲୋକାଲ ନେମ୍, ତେଣୁ ଆମେ କାର୍ଜିଅସ୍ କହୁ କିର୍ଗିଅସ୍ କହୁ ସେଥିରେ ଯାଇ ଆସେ ନାହିଁ। ଆମକୁ କିନ୍ତୁ ଏଇ ସ୍ପେଲିଂଟା ଟିକେ ଦେଖିକି ଯିବା ପାଇଁ ପଡ଼ିବ ଏବଂ ଯେଉଁଠି ଥିବ ସେଇଟା ସେଇଠି ହିଁ କ୍ଲିକ୍ କରିକି ଆସିବା ପାଇଁ ପଡ଼ିବ। ତ ଦେନ୍ ଫ୍ରେଞ୍ଚ ଓପେନ୍ ରାଫେଲ ନାଡାଲ ଯିଏକି ସ୍ପେନ୍ର କାସ୍ପାର ରାଡ୍ଙ୍କୁ ନରୱେର ହରେଇଛନ୍ତି, ଠିକ୍ ଅଛି। ସେହିପରି ଅଷ୍ଟ୍ରେଲିଆନ୍ ଓପେନ୍ କିଏ ଜିତିଛନ୍ତି, ଏଗେନ୍ ରାଫେଲ ନାଡାଲ ସ୍ପେନ୍ର ଏବଂ ଡେନିଲ ମେଡଭେଡେଭ୍ ରାଷିଆର ତାଙ୍କୁ ହରେଇଛନ୍ତି। ତେଣୁ ଏଇଗୁଡ଼ିକ ହେଉଛି ମେନ୍ସ ସିଙ୍ଗଲରେ ଜିତିଥିବା ଗ୍ରାଣ୍ଡସ୍ଲାମ୍ର ୱିନର୍ସ ଏବଂ ରନର୍ସ ଅପ୍। ତେଣୁ ଏମାନଙ୍କର କଣ୍ଟ୍ରି ଏବଂ ସେମାନେ କିଏ ଜିତିଛନ୍ତି କିଏ ହାରିଛନ୍ତି ଏଗୁଡ଼ିକୁ ଆମେ ମନେ ରଖିକି ଯିବା। ତା ଛଡ଼ା ଓମେନ୍ସ ସିଙ୍ଗଲଟା ବି ଦେଖିକି ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଗୁଡ଼ିକ ଥିଲା ସ୍ପୋର୍ଟସ୍ ଉପରେ କିଛି ତଥ୍ୟ। ଆଉ ଆଇ ହୋପ୍ ଯେଉଁମାନେ ରିଏଲି ପ୍ରକୃତରେ ସିରିୟସ୍ଲି ପ୍ରିପାରେସନ୍ କରିଛନ୍ତି ଏଏସ୍ଓ ଏକ୍ଜାମ୍ ପାଇଁ ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିକି ଯାଆନ୍ତୁ। ଆଉ ଯଦି କିଛି ଛାଡ଼ି ଯାଇଥାନ୍ତି ତାହେଲେ ଏଥିରେ ହୁଏତ ପାଇଯିବେ। ସୋ ଦିସ୍ ୱାଜ୍ ଅଲ୍ ଦ୍ୟାଟ୍ ଆଇ ହ୍ୟାଭ୍ ଫର୍ ଟୁଡେଜ୍ ଭିଡ଼ିଓ। ବି ଏ କ୍ୟାରିୟରିଷ୍ଟ ଆଣ୍ଡ ଅଲୱେଜ୍ ବି ଇନ୍ସାଇଡ୍ ଦ କଲଚର୍ ଅଫ୍ ସକ୍ସେସ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ।